ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ସକାଳୁ ମୁଁ ଉଠିଗଲି ମାନେ 4ଟା ରାତିରୁ ଭାଇ ମୁଁ କେବେ ତ ଉଠେନି। ଆଜି ବହୁତ ସକାଳୁ ଉଠି ଯାଇଛି। ଖାସ୍ କରିକି ଏ ଯୋଉ ବାହାରୁ ଯୋଉ ସାଉଣ୍ଡଟା ଆସୁନି ସେଇଥିପାଇଁ ମାନେ ନିଦ ଭାଙ୍ଗିଗଲା। ଆଉ ଏ ସାଉଣ୍ଡ ଦେଖିବା ପାଇଁ ମୁଁ ବାହାରକୁ ଗଲି। ଆଉ ବାହାରର ନଜାରା କୋଉ ଟାଇପର ଅଛି ଆପଣ ବି ଥରେ ଦେଖନ୍ତୁ। ଆପଣଙ୍କୁ କୋଉ କେମିତି ଲାଗିବ ଖାଲି ମତେ କହିବେ ହେଲା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖଉଛି ସେ ବାହାରର ନଜାରା। ମାନେ ଇଏ ହଉଛି ସେ ବାହାରର ଭିଉ। ଭାଇ ମାନେ କଣ କହିବି, ଏ ବର୍ଷା ରାତି ସାରା ଚାଲିଛି। ମାନେ ଗୋଟେ ଏମିତି ବି 5 ମିନିଟ ନାହିଁ ଯୋଉଥିରେ ବର୍ଷାଟି ଛାଡିଥିବ। ଭାଇ ବର୍ଷା କାହା କାହାକୁ ଭଲ ଲାଗେ କୁହନ୍ତି। ଭାଇ ମତେ ତ ସିରିୟସଲି ବର୍ଷା ବହୁତ ଭଲ ଲାଗେ। ଆଉ ଭିଜିବାକୁ ବି, ମୁଁ ତ କାଲି ଭିଜି ସାରିଛି। ଏବେ ସକାଳୁ ସକାଳୁ ଭିଜିବାର ନାହିଁ। ଆଉ ଆଜି ହଉଛି ରଥଯାତ୍ରା। ରଥଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ।